ମୋର ବାହାଘରକୁ 16 ବର୍ଷ ହେଲା। ଏହି 16 ବର୍ଷ ଭିତରେ ମୁଁ ମୋର ଇଚ୍ଛା, ମୋର ଖୁସିକୁ କୁଆଡ଼େ ହଜେଇ ଦେଇଥିଲି। ମୋର ପରିବାରର ଖୁସିରେ ଖୁସି ହେଇ 16 ବର୍ଷ ଜୀବନ ବିତେଇ ଦେଲି। ହେଲେ ବି ମୋର ପରିବାରମାନଙ୍କ ସଦସ୍ୟ ଭିତରୁ କାହାର ମୁହଁରେ ମୁଁ ଗୋଟିଏ ଦିନ ବି ମୋର ପ୍ରଶଂସା ଶୁଣି ନାହିଁ। ପ୍ରଶଂସା ତ ଦୂରର କଥା, ମୋତେ କିଏ ବୁଝି ବି ପାରିଲେ ନାହିଁ। ସେହି 16 ବର୍ଷ ପରେ ମୁଁ ଆଜି ମୋର ଟିକେ ଇଚ୍ଛାକୁ ସମସ୍ତଙ୍କ ସାମ୍ନାରେ କହିଦେଲି ଗୋଟିଏ ଜାଗାକୁ ଯିବା ପାଇଁ। ସେଥିରେ କାହାର କିଛି କ୍ଷତି ବି ହେଇନାହିଁ କି ହବାର ବି ନାହିଁ। ତାପରେ ବି ମୋତେ କେହି ଖୁସିରେ କହିଲେ ନାହିଁ ଯା ବୋଲି। ମୁଁ ସମସ୍ତଙ୍କ ଇଚ୍ଛା ବିରୁଦ୍ଧରେ ଗଲି ସିନା, ମୁଁ ମୋର ଖୁସି ସିନା ହେଲି। ସେହି ଜାଗାରୁ ଫେରିଲା ବେଳକୁ ମୋର ପରିବାରର ଯେମିତି କିଛି ବଡ଼ ଅଘଟଣ ଘଟିଯାଇଛି, ପୁରା ସୁନସାନ। ମୁଁ ଜାଣିପାରିଲି, ବୁଝିପାରିଲି ମୋର ଫେରିବା ପରେ ମୋର ଯିବାର କାରଣ ଏଇଆ। ତାପରେ ମୋତେ ଲାଗିଲା ସତେ ଯେମିତି ମୁଁ କିଛି ବଡ଼ ଭୁଲ କରିଦେଇଛି। ତଥାପି ମୋ ମନକୁ ବୁଝେଇ ଦେଲି, ଯଦି 16 ବର୍ଷ ଭିତରେ ମୋତେ ସେମାନେ ଗୋଟିଏ ମୁହୂର୍ତ୍ତ ପାଇଁ ବି ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ, ମୁଁ ମାତ୍ର ଏହି 16 ବର୍ଷ ଭିତରେ ଗୋଟିଏ ମୋର ଇଚ୍ଛାକୁ ମୁଁ ପୂରଣ କରିଦେଇଛି। ତାପରେ ବି ଲାଗୁଛି ମୋତେ କେଉଁଠି ନା କେଉଁଠି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆଉ ଏହାର ପୁନରାବୃତ୍ତି କରିବି ନାହିଁ। ତଥାପି ମୁଁ ଭାବୁଛି, ଯେଉଁ ପରିବାର, ଯେଉଁ ମଣିଷମାନେ ମୋତେ ଦିନେ ବି ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ, ଆଗକୁ ମଧ୍ୟ ସେମାନେ ମୋତେ କିଛି ବୁଝିବେ ତାର ବିଶ୍ୱାସ ମୋର ନାହିଁ। ତ ମୁଁ ଏମିତି କିଛି ଭୁଲ କରିଦେଇନି ଯେ କାହାର କ୍ଷତି ହେଇଛି। ସେ ଭାବି ମୋ ମନକୁ ବୁଝେଇ ଦେଇଛି। ଭଉଣୀମାନେ ଯଦି କାହା ଜୀବନରେ ଏମିତି ସମୟ ଆସିଛି ମୋତେ କହିବେ କି ମୁଁ କିଛି ଭୁଲ କରିଛି,